ଚଳଚଞ୍ଚଳ ଏକାମର କ୍ଷେତ୍ର ରାତି ପାହିଲେ ମହାଶିବରାତ୍ରି ମନ୍ଦିର ସମ୍ମୁଖ ଭାଗରେ ଝୋଟି ରଙ୍ଗଲିରେ ଛଟକୁଛି ପୁରା ପରିବେଶ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରାତି 10ରେ ଉଠିବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମହାଦୀପ ମହାଶିବରାତ୍ରି ପାଇଁ ଭୋର 3ଟାରୁ 3:30 ମଧ୍ୟରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ସମ୍ପନ୍ନ ହେବ। ଏହାପରେ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇ ରାତି 10ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ନେଇ ପୋଲିସର ପ୍ରସ୍ତୁତି। ସନ୍ଧ୍ୟାଧୂପ ବେଳକୁ ଯାତ୍ରା ପୂଜା ଅଛି, ଯେହେତୁ ଚତୁର୍ଥୀ ପଡ଼ୁଥିବାରୁ ଯାତ୍ରା ପୂଜା କରାଯିବ ଏବଂ ବେଢ଼ା ପରିକ୍ରମା ଠାକୁରମାନଙ୍କୁ କରାଯିବ। ତାପରେ ଯାତ୍ରା ପୂଜା ସରିଲା ପରେ ସନ୍ଧ୍ୟାଧୂପ କରାଯିବ। ସନ୍ଧ୍ୟାଧୂପରେ ମହାଦୀପ ଭିତରେ ପୂଜା କରାଯିବ। ମହାଦୀପ ପୂଜା ସରିଲା ପରେ ତାକୁ ପତ୍ରୀ ସେବାୟତ ଧରିକି ବୁଲିବେ ଆମର ବେଢ଼ା। ତାପରେ ସମର୍ଥା ବା ଚୂନ ସେବାୟତ ସେମାନେ ମହାଦୀପକୁ ଉପରକୁ ଉଠାଇବେ। ଜାଗର ସମୟରେ ଲିଙ୍ଗରାଜ ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। କେବଳ ଓଡ଼ିଶାରୁ ନୁହେଁ, ଦେଶ ବାହାରୁ ଭକ୍ତଙ୍କ ସମାଗମ ହେବ। ଭଗବାନଙ୍କ ସାନ୍ନିଧ୍ୟ ପାଇଁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଭକ୍ତ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାତି 2ଟାରୁ ସେବାୟତ ପରିବାର ଉତ୍ତର ଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିବେ ଓ ପରେ ରାତି 3ଟାରୁ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରିବେ। ଅନ୍ୟପଟେ ବିଭିନ୍ନ ଟ୍ରଷ୍ଟ ପକ୍ଷରୁ ମନ୍ଦିର ସଫା ସହ ଶ୍ରଦ୍ଧାଳୁଙ୍କର ଯେପରି କିଛି ଅସୁବିଧା ନ ହୁଏ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କାଲି ମହାଶିବରାତ୍ରି ଅଛି ଓ ଆଜି ରାତିଠୁ ଲିଙ୍ଗରାଜ ମନ୍ଦିରରେ ଆମର ଆରେଞ୍ଜମେଣ୍ଟ ଆରମ୍ଭ ହୋଇଯିବ। ରାତି 2ଟାରୁ ଆଗେ ସବୁ ସେବାୟତ ଫ୍ୟାମିଲିଜ୍ ସେମାନେ ଉତ୍ତର ଦିଗରୁ ମନ୍ଦିରରେ ପ୍ରବେଶ କରିବେ ଅର୍ ଦର୍ଶନ କରିବେ। ତାପରେ ଯେଉଁ ଭକ୍ତ ଯେମାନେ ସିଂହଦ୍ୱାର ପଟରୁ ଏଣ୍ଟ୍ରି କରିବେ ସେମାନଙ୍କର ଲାଇନ୍ ବ୍ୟବସ୍ଥା କରାଯାଇଛି, ସେମାନେ ଲାଇନ୍ ଲଗାଇକି ରଖିବେ ଅର୍ ପାଖାପାଖି 3ଟାରୁ ସେମାନଙ୍କର ଦର୍ଶନ ଆରମ୍ଭ ହୋଇଯିବ। ଆଜି ରାତି ଅଷ୍ଟ୍ରେଲିଆ ସେ हम लोग इंडिया आए थे तो सबने बोला जगन्नाथपुरी जाना चाहिए आपको, तो हम रात को भुवनेश्वर रुके थे। जम्मू से आए हम लोग तो बड़ा अच्छा लगा, भगवान ने हमें बुलाया था तो हमें मौका मिला यहाँ पे आने का। और माहौल तो बन ही गया है शिवरात्रि का और सब लोग बता रहे हैं कि सारी मनोकामना जो आप यहाँ पे मानते हैं सब पूरी होती है। और भुवनेश्वर, भुवनेश्वरी देवी जिनके नाम पे भुवनेश्वर है उनका भी दर्शन हुआ, ବହୁତ ଅଚ୍ଛା ଲାଗା ପୂଜା କରିନେ। ଆମର ଫାଷ୍ଟ ହେଉଛି ଆଜିଠୁ ଆରମ୍ଭ ମନ୍ଦିର ସଫେଇ କାର୍ଯ୍ୟକ୍ରମ। ମନ୍ଦିର ସଫା ହେଉଛି, ତା ଯେତେ ସବୁ ଚାରିପାଖେ ଅଳିଆ ବେଲପତ୍ର ଫୁଲ ସବୁ ପଡ଼ିଛି ସବୁ ସଫେଇ କରାଯାଉଛି। ତାପରେ କାଲି ଆମର ସକାଳୁ ପୁରା ମହାଦୀପ ଉଠିବା ପର୍ଯ୍ୟନ୍ତ ଜଳ ସେବା ପ୍ରଦାନ କରାଯିବ, ମନ୍ଦିର ସଫେଇ କାର୍ଯ୍ୟକ୍ରମ ରହିଅଛି। ପରଦିନ 19 ତାରିଖରେ ବି ଆମର ସଫେଇ କାର୍ଯ୍ୟକ୍ରମ ମନ୍ଦିର ତରଫରୁ ରହିଛି। ମହାଶିବରାତ୍ରି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଲି ଜାଗର ଜାଳିବା ସହ ମହାପ୍ରଭୁଙ୍କ ନିକଟରେ ମଙ୍ଗଳ ମନାସିବାକୁ ସେହି ମହାର୍ଘ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ କୁମାର ମହାନ୍ତିଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।